ଆଜି ସଂକ୍ରାନ୍ତି ପାଇଁ ମୁଁ କିଛି ସାଧାରେ ବନେଇବା ପାଇଁ ଚାହିଁଲି। ସେଥିପାଇଁ ମୁଁ ନଡ଼ିଆ ଓ ଚାଉଳରେ ପ୍ରସ୍ତୁତ ସରୁ ଚକୁଳି ପିଠା ବନେଇବା ପାଇଁ ଯାଉଛି। ଚାଲନ୍ତୁ ଏବେ ବନେଇବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଏହି ସରୁ ଚକୁଳି ପିଠା। ଏହା ସବୁ ଓଡ଼ିଆଙ୍କର ପ୍ରିୟ ହୋଇଥାଏ। ଆପଣମାନେ ଓଷା ବାର ବ୍ରତରେ ମଧ୍ୟ ଏହି ପିଠାକୁ ବନେଇକି ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପିଠା ପ୍ରସ୍ତୁତ କରିବା ପାଇଁ ଚାଉଳକୁ ବତୁରେଇଥିଲି ଓ ବିରିକୁ ମଧ୍ୟ ନେଇଛି ଅଳ୍ପ। ମୁଁ ବିରି ନେଲେ ସେ ପିଠାଟି ଫୁଲିଥାଏ ପୁରା, ଅଳ୍ପ କରି ମୁଁ ବିରି ନେଇଛି। ଚାଉଳ ଓ ବିରିକୁ ମୁଁ 2-3 ଘଣ୍ଟା ଆଗରୁ ବତୁରେଇଥିଲି। କିଛି ସମୟ ହେଇଗଲାଣି ସେ ବତୁରିଲା ପରେ ମୁଁ ଭଲ ଭାବରେ ତାକୁ ଧୋଇ ଆଣିଲି। ଚାଉଳ ବିରିକୁ ଓ ଚାଉଳକୁ ମଧ୍ୟ ଧୋଇ ଆଣିଲି। ସେଥିରେ ମୁଁ ଗୋଟେ ନଡ଼ିଆ କୋରିକି ପକେଇଲି। ସବୁଯାକ ମୁଁ ଏବେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ପିଠଉଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ପିଠଉଟି ବହୁତ ଟିକେ ମୋଟା ହେଇଯାଇଥିଲା। ମୁଁ ସେଥିପାଇଁ ସେଥିରେ ପାଣି ମିଶେଇକି ତାକୁ ଆହୁରି ପତଳା କରୁଛି। ଯେହେତୁ ସରୁ ଚକୁଳି ପିଠା, ତେଣୁକରି ପିଠଉଟି ପୁରା ପତଳା ହେବା ଦରକାର, ପାଣି ଭରି ହେବା ଦରକାର। ମୁଁ ଏଠି ତାକୁ ପାଣି ମିଶେଇକି ତାକୁ ପୁରା ପତଳା କରୁଛି। ଦେଖନ୍ତୁ, ତାପରେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକେଇଲି। ଲୁଣ ପକେଇ ଭଲ ଭାବରେ ଏହାକୁ ଗୋଳେଇ ଦେବେ। ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଦେଖନ୍ତୁ, ତାୱାଟି ପୁରା ଗରମ ହୋଇସାରିଲା ପରେ ଆପଣ ସବୁଆଡ଼େ ତେଲ ମାରିବେ, ନହେଲେ ପିଠାଟି ତେଲ ଗରମ ନ ହୋଇଥିଲେ ଆପଣ ଯଦି ପିଠକୁ ପକାଇବେ, ତାହେଲେ ପିଠଟି ସବୁଆଡ଼େ ଲାଗିଯିବ, ପିଠାଟି ମଧ୍ୟ ସହଜରେ ଉଠିବନି। ଏବେ ସମ୍ପୂର୍ଣ୍ଣ ରୂପେ ଗରମ ହୋଇସାରିଛି। ମୁଁ ଏବେ ପିଠଉର ଗୋଟେ ଡଙ୍କିଟେ ଏଥିରେ ପିଠଉ ଦେଲି। ପିଠଉକୁ ସବୁଆଡ଼େ ଖେଳେଇ ଦେବା। ତାୱାର ସବୁଆଡ଼େ ପିଠଉକୁ ଖେଳେଇ ଦେବା। ଏବେ ଆଗ ଗୋଟେ ଥାଳିରେ ତାକୁ ଘୋଡ଼େଇ ନେବା। କିନ୍ତୁ କିଛି ସମୟ ପରେ ଥାଳିଟା ଘୋଡ଼େଇଲେ ତଳ ପଟ ସହିତ ଉପର ପଟ ମଧ୍ୟ ସିଝି ଯାଇଥିବ। କିଛି ସମୟ ପରେ ଥାଳିକି କାଢ଼ି ନେବା। ଦେଖନ୍ତୁ, ମୁଁ ଲୁହା ଖଡ଼ିକା ଚାରିପଟେ ମାରିକି ଦେଖିଲି, ପିଠାର ସବୁଆଡ଼େ ହୋଇଯାଇଛି। ତାକୁ ଆହୁରି ଟେଷ୍ଟି ଓ ସୁନ୍ଦର କରିବା ପାଇଁ ମୁଁ ଏଥିରେ ନଡ଼ିଆ ପୁରକୁ ଦେବା। ଆପଣ ଚାହିଁଲେ ନଡ଼ିଆ ପୁର ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ନଡ଼ିଆ ପୁର ଦେବା ଦ୍ୱାରା ପିଠାଟି ଟେଷ୍ଟି ହୋଇଥାଏ ଓ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗେ। ଦେଖନ୍ତୁ, ଏବେ ପିଠାଟି ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି। ଏବେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ପିଠଉ ମୁଁ ରଖିଥିଲି, ସେମ୍ ପ୍ରୋସେସ୍ରେ ବାକିତକ କରିନେବା। ଆଜି ସଂକ୍ରାନ୍ତି ପାଇଁ ମୁଁ ସାଧାରେ କରିଥିଲି। ଆପଣମାନେ ଚାହିଁଲେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ପିଠାଟି ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏହି ପିଠାଟି ମଧ୍ୟ ନରମ ହୋଇଛି। ଆପଣମାନେ ଘରେ ନିଶ୍ଚିନ୍ତ ଏମିତି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଆଜିର ଏହି ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।